ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗୀଙ୍କ ପାଇଁ ରାମବାଣ ହୋଇଥାଏ ଇନ୍ସୁଲିନ୍ ପ୍ଲାଣ୍ଟ। ଜାଣନ୍ତୁ ଏହାକୁ କିପରି ଖାଇବେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମଧୁମେହ ରୋଗୀଙ୍କ ପାଇଁ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀରରେ ରକ୍ତରେ ଶର୍କରା ସ୍ତରକୁ ସନ୍ତୁଳିତ ରଖିବା ଏହି ଲୋକଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ସେମାନେ ଅବହେଳା କଲେ ଶରୀରରେ ରକ୍ତର ଶର୍କରା ସ୍ତର ବୃଦ୍ଧି ହେବାର ଆଶଙ୍କା ରହିଥାଏ। ଏପରି ପରିସ୍ଥିତିରେ ଅନେକ ପ୍ରାକୃତିକ ଜିନିଷ ଅଛି ଯାହାଦ୍ୱାରା ମଧୁମେହ ରୋଗୀଙ୍କ ସେମାନଙ୍କ ରକ୍ତରେ ଶର୍କରାକୁ ନିୟନ୍ତ୍ରଣ ରଖିପାରିବେ। ମଧୁମେହ ପାଇଁ ଜରୁରୀ ଇନ୍ସୁଲିନ୍ ପ୍ଲାଣ୍ଟ। ମଧୁମେହ ରୋଗୀଙ୍କୁ ସେମାନଙ୍କ ଖାଦ୍ୟ ଏବଂ ପାନୀୟର ଯତ୍ନ ନେବାକୁ ପଡ଼ିଥାଏ, କାରଣ ସେମାନଙ୍କ ସାମାନ୍ୟ ଭୁଲ ହେତୁ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ ବାହାରକୁ ଚାଲିଯାଏ ଏବଂ ପରେ କିଡ଼୍ନୀ ରୋଗ, ହୃଦଘାତ ଭଳି ଗୁରୁତର ରୋଗରେ ପୀଡ଼ିତ ମଧ୍ୟ ହୋଇପାରନ୍ତି। ମଧୁମେହ ରୋଗୀମାନେ ଇନ୍ସୁଲିନ୍ର ଧ୍ୟାନ ରଖିବାକୁ ପଡ଼ିଥାଏ। ଟିକେ ଅବହେଳାରେ ଗ୍ଲୁକୋଜ୍ର ସ୍ତର ବଢ଼ିଯାଇଥାଏ। ଏଭଳି ପରିସ୍ଥିତିରେ ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁସ୍ଥ ଖାଦ୍ୟ ଗ୍ରହଣ କରିବାକୁ ପରାମର୍ଶ ଦିଅନ୍ତି, ଯାହାଦ୍ୱାରା ରୋଗୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଏପରି ପରିସ୍ଥିତିରେ ସେମାନେ ଇନ୍ସୁଲିନ୍ ପତ୍ରକୁ ଖାଇପାରିବେ। ମଧୁମେହ ରୋଗୀଙ୍କ ପାଇଁ ଇନ୍ସୁଲିନ୍ ପ୍ଲାଣ୍ଟର ଜାଣନ୍ତୁ ଆବଶ୍ୟକତା। ଇନ୍ସୁଲିନ୍ ପ୍ଲାଣ୍ଟ କୌଣସି ମେଡ଼ିସିନ୍ ଠାରୁ କମ୍ ନୁହେଁ, କାରଣ ଏହାର ପତ୍ର ଚୋବାଇବା ଦ୍ୱାରା ଶରୀରର ଇନ୍ସୁଲିନ୍ ସ୍ତର ରହିଥାଏ। ଇନ୍ସୁଲିନ୍ ପତ୍ରର ଜାଣନ୍ତୁ ଉପକାରିତା। ଇନ୍ସୁଲିନ୍ ପ୍ଲାଣ୍ଟରେ ଆକ୍ସରବିଟ୍ ଏସିଡ୍, ଆଇରନ୍, ବିଟା କାରୋଟିନ୍, କାରୋସୋଲିକ୍ ଏସିଡ୍, ପ୍ରୋଟିନ୍ ଏବଂ ଆଣ୍ଟିଅକ୍ସିଡ଼ାଣ୍ଟ ଭରପୁର ମାତ୍ରାରେ ରହିଛି, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଇନ୍ସୁଲିନ୍ ପ୍ଲାଣ୍ଟରେ କାର୍ସୋଲିକ୍ ଏସିଡ୍ ପ୍ରଚୁର ପରିମାଣରେ ରହିଥାଏ, ଯାହା ଥଣ୍ଡା, କାଶ, ଫୁସ୍ଫୁସ୍ ରୋଗ, ଆଜମା ଏବଂ ସଂକ୍ରମଣରୁ ମୁକ୍ତି ଦେଇଥାଏ। ଯଦି ରୋଗୀମାନେ ଏହି ଉଦ୍ଭିଦର ପତ୍ରକୁ କିଛି ସମୟ ଚୋବାନ୍ତି ତେବେ ଶରୀରରେ ଇନ୍ସୁଲିନ୍ ସୃଷ୍ଟି ହେବା ଆରମ୍ଭ କରିଥାଏ। ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଯଦି ଆପଣ ପ୍ରତିଦିନ ଏକ ମାସ ପାଇଁ ଇନ୍ସୁଲିନ୍ ପ୍ଲାଣ୍ଟର ପତ୍ର ଚୋବାଇବେ ତେବେ ମଧୁମେହ ରୋଗୀମାନେ ବହୁତ ଆରାମ ପାଇବେ। ଏହାର ପାଉଡ଼ର ବଜାରରେ ମଧ୍ୟ ଉପଲବ୍ଧ, ଯାହା ବ୍ୟବହାର ପାଇଁ ଉପଯୁକ୍ତ ହୋଇଥାଏ। ଯଦି ଆପଣ ଚାହାନ୍ତି, ଆପଣ ସୂର୍ଯ୍ୟକିରଣର ଇନ୍ସୁଲିନ୍ ପ୍ଲାଣ୍ଟର ପତ୍ର ଶୁଖାଇ ଏହାର ପାଉଡ଼ର ପ୍ରସ୍ତୁତ କରିପାରିବେ। ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।